ଜାତୀୟ ପତାକା କେବେ ଉତ୍ତୋଳନ କରାଯାଏ? ସ୍ୱାଧୀନତା ଦିବସରେ କ'ଣ ପାଇଁ ଉତ୍ତୋଳନ କରାଯାଏ? ପତାକା ଉଡ଼ାନ୍ତି, ଗୁରୁଜୀ ମାନେ ଆସନ୍ତି ଉଡ଼ାନ୍ତି, ସେଇଠି ପତାକା ନାଁରେ କୁହନ୍ତି, ପତାକା ନାଁରେ କୁହନ୍ତି, କ'ଣ କୁହନ୍ତି? କୁହନ୍ତି ଏଇଆ କରିଥିଲେ, ଆମକୁ ଏଇ ସୁଭାଷ ଚନ୍ଦ୍ର ବୋଷ ଏଇଆ କହିଥିଲେ, ଆମକୁ ଏଇ ସୁଭାଷ ଚନ୍ଦ୍ର ବୋଷ ଏଇଆ କହିଥିଲେ। ଖାଲି ସୁଭାଷ ଚନ୍ଦ୍ର ବୋଷ ଏଇଆ କହିଥିଲେ? ଏଇଆ ମାନେ କଉଆ କହିଥିଲେ? କହିଥିଲେ ଯେଉଁ ସିଏ ଯେଉଁ ଦିନ ଆମକୁ ବଞ୍ଚେଇଥିଲେ, ଯେଉଁଦିନ ମଲେ ତା ପରଠୁ ଖାଲି ଭାଷଣ କୁହାହେଲା, ବୁନ୍ଦିଆ ଦିଆହେଲା, ଏଗୁଡ଼ା କିଏ କହିଲା? ବୁନ୍ଦିଆ ଦିଆହେଲା, ବିକୁడు ଦିଆହେଲା, ବର୍ଷା ହେଲା। ମାନେ ଆମେ ଆକ୍ଚୁଆଲି ଯେଉଁ ସ୍ୱାଧୀନତା ଦିବସ କ'ଣ ପାଇଁ ପାଳୁ? କ'ଣ ପାଇଁ? ଆମେ ବିସ୍କୁଟ ଖାଇବାକୁ ଯାଉ, ପତାକା ଉତ୍ତୋଳନ କରିବାକୁ ଯାଉ, ବିସ୍କୁଟ କରିବାକୁ ଯାଉ, ଗାଁ ବୁଲା ହୁଏ। ତୁ ଏଇଥିପାଇଁ ଯାଉଛୁ, ଆଉ ତ ଦେଶ ସ୍ୱାଧୀନ ହେଇଥିଲା ତୋର ମନ ନାହିଁ? ସ୍ୱାଧୀନତା ଦିବସରେ ଦେଶ ସ୍ୱାଧୀନ ହେଇଥିଲା, ମନ ନାହିଁ ତୋର? ସ୍ୱାଧୀନ ହେଇଥିଲା, କହୁଥିଲା ଜୟ ହିନ୍ଦ, ଜୟ ହିନ୍ଦ, ସୁଭାଷ ଚନ୍ଦ୍ର ବୋଷ କି ଜୟ, ସୁଭାଷ ଚନ୍ଦ୍ର ବୋଷ କି ଜୟ। ଖାଲି ତ ସୁଭାଷ ଚନ୍ଦ୍ର ବୋଷକୁ ଚିହ୍ନିଛୁ, ଆଉ ସୁଭାଷ ଚନ୍ଦ୍ର ବୋଷ କିଏ? ସମସ୍ତେ ଫେର ଟାଉଁ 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 ବାଜା ବାଜୁଥିଲା। ହଁ, ଏମିତି ବସିଥିଲା। ଭାଷଣ କହୁଛନ୍ତି, ଆମେ ଦୟାକରି ଆମେ ଏଠିକି ଆଇଛୁ ଗୁରୁ ଦିବସ, ସୁଭାଷ ଚନ୍ଦ୍ର ଗୁରୁ ଦିବସ ଆମେ ସ୍ୱାଧୀନତା ଦିବସ କରିବାକୁ ଆଇଛୁ। ଆମେ ସ୍ୱାଧୀନତା କରୁନୁ, ଆମେ ବିସ୍କୁଟ ପାଣି ଏଇଆ ବୁନ୍ଦିଆ ଖାଇବାକୁ ଆଇଛି। ମାନେ ତା ଦେହରେ ଗୁରୁ ଦିବସ କୋଉଠୁ ଆସିଲା? ତୁ ତ ବୁନ୍ଦିଆ ଖାଉଥିଲୁ, ଗୁରୁ ଦିବସ କୋଉଠୁ ଆସିଲା ସ୍ୱାଧୀନତା ଦିବସ ଭିତରେ? ସ୍ୱାଧୀନତା ଦିବସ, ଗୁରୁ ଦିବସ ଆମ ସ୍କୁଲରେ ଦିଟା ହୁଏ। ସ୍ୱାଧୀନତା ଦିବସ କେତେ ତାରିଖରେ ପାଳନ ହୁଏ? 2 ତାରିଖରେ। 2 ତାରିଖରେ? 22 ତାରିଖ। 2 ତାରିଖରେ କୋଉ 2 ତାରିଖରେ ପାଳନ ହୁଏ? 22 ତାରିଖରେ ପାଳନ ହୁଏ। ଯେଉଁ ସ୍ୱାଧୀନତା ଦିବସ ପଛେ ମାନେ ମାରୁନି। ସ୍ୱାଧୀନତା ଦିବସ ହଉଛି ଅଗଷ୍ଟ ମାସ 15 ତାରିଖରେ। କ'ଣ ହୁଏ? ବୁନ୍ଦିଆ ଦିଆ ହୁଏ। ଅଭଦ୍ର, କିଛି ଜାଣିନି।